ସେ ଭୁବନେଶ୍ୱରରେ ବେପାର କରିବା ଦିନୁ ଭୁବନେଶ୍ୱରରେ ତାଙ୍କ ବାପାଙ୍କ ବେଳେ ଥିଲାବେଳେ ଛାତ୍ର ଅବସ୍ଥାରୁ ମୋ ସହିତ ସମ୍ପର୍କ, ମୋତେ ବଡ଼ ଭାଇ ବୋଲି ମାନେ, ତା ବେପାରରେ ମଧ୍ୟ ଯେଉଁଠି ଅସୁବିଧା ସୁବିଧା ସାହାଯ୍ୟ କରେ, ଏବଂ ଏଥର ଟିକେଟ୍ ମିଳିବ ନ ମିଳିବ ବହୁ ଅନୁରୋଧ ମୋତେ କରିଥିଲା ଯେ ଭାଇ ମୋର ଶେଷ ସ୍ୱପ୍ନ ଟିକେ ଠିଆ ହେବା ପାଇଁ। ମୁଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆମର ଯେଉଁ AIGC ବାଲାଙ୍କ ଉପରେ ଚାପ ପକାଇଲି, ତୁମେ ତାକୁ ଟିକେଟ୍ ଦିଅ, କାରଣ ସେ କାମ କରିଛି 20 ବର୍ଷ କାମ କରିଛି କଂଗ୍ରେସ ପାଇଁ ମୋ ସହିତ। ମୁଁ ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପାଇଁ ମୁଁ 5ଟା ପଞ୍ଚାୟତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି ମୋ ସାଥିରେ ଜୟଦେବ ଜେନା, ତାରା ବାହିନୀପତି, ସାଲୁଜା, ଆମର ଇଏ ରମେଶ ଜେନା, ଆଉ ଆମର ଜଣେ ପାଣିଗ୍ରାହୀ MLA ପ୍ରସାଦ ହରିଚନ୍ଦନ, ଲୁଲୁ ମହାପାତ୍ର ଏକ୍ସ MLA, ଯୁବକ ସଭାପତି, ଛାତ୍ରଗଣ ସଭାପତି ମୋ ସାଥିରେ ଭୋଟ ଭିକ୍ଷା କଲୁ, ମିଟିଂ କଲୁ, ସେ ପର୍ଯ୍ୟନ୍ତ ଖବର ନାହିଁ। ମୁଁ ତାପରେ ଚାଲିଗଲି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଆମ ନିର୍ବାଚନ ମଣ୍ଡଳୀ 4-5 ଜାଗା, ମୁଁ ହଠାତ୍ ଗୋଟେ ହନୁମାନ ମନ୍ଦିରଠି ସେ ଭାଇମାନେ କହିଲେ କାବୁ ମଗରା ଚାଲିଗଲା, ମୁଁ ସ୍ତବ୍ଧ ହୋଇଗଲି, କି ଆଶ୍ଚର୍ଯ୍ୟ କଥା। ତାର ଯେଉଁ ଦିନ ପ୍ରଥମ ଦିନ ଆମେ ପୁଲିଂ ଆରମ୍ଭ କଲୁ ମୋଟରସାଇକେଲରେ, ସେ ଗୋଟେ ମୋଟରସାଇକେଲ, ମୁଁ ମୋଟରସାଇକେଲରେ, ସେଇଠୁ ତାର ବେମାର ଷ୍ଟାର୍ଟ ହେଇଛି। ଯେତେବେଳେ ଷ୍ଟାର୍ଟ ହେଇଛି ମୋତେ କହିଲା ମୋର କାହିଁ ଦିଏ ଇଏ ଖରାପ ହେଉନି ବୋଲି ଘରକୁ ପଳା, କିନ୍ତୁ ମୁଁ ଯେଉଁ 3ଟା ପଞ୍ଚାୟତ ବାକି ଅଛି ମୁଁ ଅଲବତ୍ ଯିବି, ଏବଂ ମୁଁ ଗଲି ତାର ପ୍ରଚାର କରିବା ପାଇଁ। ସେଇଦିନଠୁ ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ, ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମୋର ଭାତ ଭଲ ସାନ ଭାଇ କରିଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ, ମୁଁ ନିଜେ ମୋର ଭାତ। ସେ ମୋତେ କାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତୁମର ଏ BJP ର BJD ର ଷ୍ଟାର ଏତେ ବୁଲୁଛନ୍ତି ଆସି ତୁମର, ମୁଁ ଆଗରେ ସେ କହିଲା ମୋର ସୁର ଭାଇ ଚାପିଛନ୍ତି, ହଉ କି ବାଧା କି ଦୁଃଖ, ହେ ଜଗନ୍ନାଥ ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ। ହଁ ହଁ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ସେତେବେଳେ ରୋଗଗ୍ରସ୍ତ ହେଲେ କହିଲେ ସୁର ବାବୁ ଆପଣ ଦାୟିତ୍ୱ ନିଅନ୍ତୁ, ମୁଁ ନେଇକି ତାଙ୍କ ବଙ୍ଗ ବୁଲାଉଥିଲି। ଦୁର୍ଭାଗ୍ୟ ଆମର ବଡ଼, ଯାହାକୁ କୁହାଯାଏ ଆଜି ମୋ ପାଇଁ ଗୋଟେ ବିରାଟ ଦୁଃଖର ଦିନ ଏକଦମ। ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସେ ପରିବାର ତାଙ୍କର ଶକ୍ତ ହୋଇକି ଠିଆ ହୁଅନ୍ତୁ, ଏବଂ ତାର ଯାହା ଅସୁବିଧା ଥିବ ବ୍ୟବସାୟୀ କ୍ଷେତ୍ରରେ ବି କେଉଁ କ୍ଷେତ୍ରରେ, ମୁଁ ତାର ବଡ଼ ଭାଇ ହିସାବରେ ଜବରଦସ୍ତ ତାକୁ ସାହାଯ୍ୟ କରିବି, ଇଏ ପ୍ରତିଜ୍ଞା ମୋର।